ଶ୍ୟାମ, ତୁମେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଚାଉଳ ଆଣିଲ ନା ନାହିଁ? ହଁ ରାମୁ, ଆମ ଘରର 4 ଜଣ ସଦସ୍ୟଙ୍କ ପାଇଁ ମୁଣ୍ଡ ପିଛା ଅତିରିକ୍ତ 5 କିଲୋଗ୍ରାମ ଚାଉଳ ମିଶାଇ ସମୁଦାୟ 40 କିଲୋଗ୍ରାମ ଚାଉଳ ବାପା ଆଣିଲେ। ଆଚ୍ଛା ଶ୍ୟାମ, କହିଲ ଏହି ଅତିରିକ୍ତ ଚାଉଳ ମିଳିବା ଦ୍ୱାରା କେତେ ସୁବିଧା ହେଲା? ସାଙ୍ଗ, ସତ କହିବାକୁ ଗଲେ ଆଗରୁ ମିଳୁଥିବା ଚାଉଳ ଆମର ମାସେ ବି ଯାଉନଥିଲା, କିନ୍ତୁ ଏଥର ଅତିରିକ୍ତ ଚାଉଳ ମିଳିବାରୁ ଆଉ ଅସୁବିଧା ହେବ ନାହିଁ। ଶ୍ୟାମ, ଆମ ପରିବାର କଥା ବି ଠିକ୍ ସେମିତି। ଏହି ଅତିରିକ୍ତ ଚାଉଳ ମିଳିବା ଦ୍ୱାରା ଆମର ଆଉ ବାପାଙ୍କର ଚିନ୍ତା ନାହିଁ କହିଲେ ଚଳେ। ଜାଣିଛ ରାମୁ, ବାପା କହୁଥିଲେ ଏହି ଚାଉଳ କେବଳ ଆମକୁ ମିଳୁନାହିଁ, ବରଂ ଓଡ଼ିଶାର 1 କୋଟିରୁ ଅଧିକ ପରିବାର ଓ 3 କୋଟିରୁ ଅଧିକ ହିତାଧିକାରୀ ଏହାଦ୍ୱାରା ଉପକୃତ ହେଉଛନ୍ତି। ତାହେଲେ ଆଉ ଡେରି କାହିଁକି? ଆପଣ ବି ଯଦି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଚାଉଳ ଆଣିନାହାନ୍ତି, ତେବେ ଏବେ ହିଁ ଯାଇ ଚାଉଳ ଆଣନ୍ତୁ।